ଗୋଟେ ଶୁଖିଲା ଗଛରେ ସ୍ୱାମୀ ସ୍ତ୍ରୀ ଦୁଇଟି ଚିଲ ରହୁଥାନ୍ତି। ଦେଖୁଛ ଦେଖୁଛ, ସେ ମକା ବଗିଚାକୁ କାଉ ଦି ଜଣ ବସିକି କେମିତି ମକା ଖାଉଛନ୍ତି। ମୋ ପାଟିରେ ତ ବହୁତ ଦିନ ହେଲାଣି ମାଂସ ଟିକେ ବାଜିନି। ଚାଲ ଯିବା, ସେ କାଉ ଦି ଜଣଙ୍କୁ ମାରିକି ଆଜି ଖାଇବା। ଆରେ, ସେ କାଉ ମାଂସ ଗୁଡ଼ା କ'ଣ ଖାଇବ ଯେ? ସେ କାଉ ମାଂସ ଗୁଡ଼ା ବି ତାଙ୍କ ଦେହ ପରି କଳା ହେଇଥିବ। ମତେ ଲାଗୁଛି ସେ କାଉଙ୍କର ପକ୍ଷୀମାନେ ସାଙ୍ଗ ଥିବେ। ତାଙ୍କୁ କିଛି ଗୋଟେ ପ୍ଲାନ୍ କରିକି ସେ ପକ୍ଷୀମାନଙ୍କୁ ଏଠାକୁ ଡକେଇବା, ଆଉ ନରମ ନରମ ଯେଉଁ ପକ୍ଷୀର ମାଂସ ହେଇଥିବ ସେ ପକ୍ଷୀକି ମାରିକି ଆମେ ଖାଇବା। ହଁ, ମୁଁ ବୁଝିଗଲି। ଆମେ ଯାଇ ସେମାନଙ୍କ ସହିତ ସାଙ୍ଗ ହବାର ମିଛି ମିଛି ନାଟକ କରିବା ତ? ହଁ ହଁ, ତମେ ଠିକ୍ ବୁଝିପାରିଛ। ଆମେ ସେ କାଉଙ୍କ ପାଖକୁ ଯାଇକି ତାଙ୍କ ସହିତ ସାଙ୍ଗ ହେବାର ମିଛି ମିଛି ନାଟକ କରିବା, ଆଉ ସେ କାଉମାନଙ୍କ ଦ୍ୱାରା ଅଲଗା ପକ୍ଷୀମାନଙ୍କୁ ଏଠାକୁ ଡାକିକି ମାରିକି ଖାଇବା। ତାପରେ ସ୍ୱାମୀ ସ୍ତ୍ରୀ ଦୁଇ ଚିଲ ଗୋରି ଆଉ କାଳୁ ପାଖକୁ ପଳେଇ ଯାଆନ୍ତି। କେମିତି ଅଛ ତମେ ଦି ଜଣ କାଉ? ଆଜି କେମିତି ଏ ଜଙ୍ଗଲ ଆଡ଼େ ବୁଲି ପଳେଇ ଆସିଛ? ଆମେ ତ ତମକୁ କାହିଁ ଏ ଜଙ୍ଗଲରେ ଆଗରୁ କେବେ ବି ଦେଖିନୁ। ହଁ ଚିଲ ଦିଦି, ଆମେ ଏଠାକୁ ପ୍ରଥମ ଥର ପାଇଁ ଆସିଛୁ। ଦୟାକରି ଆମର କିଛି କ୍ଷତି କରନି। ଆରେ ଆରେ, ଡରନି ଡରନି, ଆମେ ତ ତମ ପାଖକୁ ସାଙ୍ଗ ହେବା ପାଇଁ ଆସିଛୁ। ତମେ ଏମିତି ଡରୁଛ କାହିଁକି ଯେ? ଚିଲଙ୍କ ସହିତ ସାଙ୍ଗ, ଯାହା ହଉ ଇଏ ତ ଆମ ପାଇଁ ବଡ଼ ଭାଗ୍ୟର କଥା। ତମେ ଯଦି ଚାହିଁବ, ଆମ ବସା ପାଖରେ ଗୋଟେ ମିଠା ଫଳ ଗଛ ଅଛି। ତମେ ସେଠିକି ଯାଇକି ମିଠା ଫଳ ଖାଇପାର। ତାପରେ ଗୋରି ଆଉ କାଳୁ ଚିଲ ବସା ପାଖରେ ଥିବା ଫଳ ଗଛରୁ ମିଠା ମିଠା ଫଳ ମନ ଖୁସିରେ ଖାଇବାକୁ ଲାଗନ୍ତି। ତମ ସାଙ୍ଗମାନଙ୍କୁ ବି କହିଦବ, ଯାହାର ମିଠା ଫଳ ଖାଇବାର ଥିବ ଏଠିକି ଆସି ଖାଇପାରିବ। ଆମେ ବି ମାଂସ ଖାଇବା ଛାଡ଼ି ଦେଇଛୁ, ଖାଲି ଏଇ ମିଠା ଫଳ ଖାଇକି ରହୁଛୁ। ଯାହା ହଉ, ଆମକୁ ତ ତମ ଭଳିଆ ସାଙ୍ଗ ଦି ଜଣ ମିଳିଗଲେ। ତମ ଭଳିଆ ସାଙ୍ଗ ଭାଗ୍ୟରେ ଥିଲେ ମିଳେ। ତାପରେ କାଳୁ ଓ ଗୋରି କାଉ ନିଜ ବସାକୁ ଫେରିଯାଆନ୍ତି। ବାଟରେ ଗୋରି କାଉର ଝୁନୁ ପାରା ସହ ଦେଖା ହେଇଯାଏ। ଝୁନୁ ପାରା, ଆମର ଦି ଜଣ ଚିଲ ସାଙ୍ଗ ହେଇଯାଇଛନ୍ତି। ତୁ ତାଙ୍କ ସହିତ ସାଙ୍ଗ ହେବା ପାଇଁ ଚାହୁଁଛୁ କି? ନା ବାବା ନା, ଚିଲମାନେ ବହୁତ ନୃଶଂସ। ସେମାନେ ଆମ ଭଳିଆ ପକ୍ଷୀଙ୍କୁ ଦେଖିଲେ ମାରିକି ଖାଇଦେବେ। ଆରେ ନାଇଁ ନାଇଁ, ସେମାନେ ଯଦି ଜାଣିବେ ତୁ ଆମର ସାଙ୍ଗ ବୋଲି, ସେମାନେ ତତେ କିଛି ବି କରିବେନି। ଆଉ ତୁ ଜାଣିଛୁ, ସେମାନଙ୍କ ପାଖରେ ବହୁତ ମିଠା ମିଠା ଫଳ